ପୁରୀ ଜିଲ୍ଲା ଗୋ ବ୍ଲକ ଲିଆଖିଆ ଗ୍ରାମ୍ୟ ଜଙ୍ଗଲ ହସ୍ତାନ୍ତର ନେଇ ଗତ 2015 ଠାରୁ ଆଜି ପର୍ଯ୍ୟନ୍ତ ବିବାଦ ଲାଗି ରହିଛି। ପୁରୀ ବନଖଣ୍ଡ ଅଧିକାରୀ ଏବଂ କୋଣାର୍କ ବନଖଣ୍ଡ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ପରେ ବି ସୁଫଳ ନାହିଁ। ଏନେଇ ଲିଆଖିଆ ଗାଁର ଜନସାଧାରଣ 2017ରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଲିଆଖିଆ ଗ୍ରାମବାସୀଙ୍କୁ ସୁରକ୍ଷାରେ ସାମିଲ କରି ଜଙ୍ଗଲ ହସ୍ତାନ୍ତର କରିବାକୁ ନୋଟିସ୍ ଦେଇଥିଲେ। ପୁରୀ ଜିଲ୍ଲା ବନଖଣ୍ଡ ଅଧିକାରୀ କାହିଁକି ଏପର୍ଯ୍ୟନ୍ତ ଜଙ୍ଗଲ ହସ୍ତାନ୍ତର କରିନାହାନ୍ତି? ଏନେଇ ଆଜି କୋଣାର୍କର ଅର୍କସି ଶିଳ୍ପୀ ବାଟିକରେ ଏକ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ଭିକ୍ଷା ମାଗିଛନ୍ତି ଲିଆଖିଆ ଗ୍ରାମବାସୀ। ଗ୍ରାମ୍ୟ ସୁରକ୍ଷା କମିଟି ସଦସ୍ୟତା ନ କରାଇବା ଦେବା ପରେ ହୀନଚକ୍ରାନ୍ତ ପୂର୍ବକ କିଛି ମୁସଲିମ ବ୍ୟକ୍ତି ଦଳିତ ସମ୍ପ୍ରଦାୟର ଲୋକଙ୍କୁ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା କମିଟିରେ ସଦସ୍ୟତା କରାଇ ଦେଉନଥିବା ଅଭିଯୋଗ କରିଛନ୍ତି। ନାଇଁ, ହାଇକୋର୍ଟର ନିୟମକୁ ସେମାନେ ଉଲ୍ଲଙ୍ଘନ କରିନାହାନ୍ତି, ସେମାନେ ଓଡ଼ିଶା ସରକାରଙ୍କର ଜଙ୍ଗଲ ନିୟମକୁ ଉଲ୍ଲଙ୍ଘନ କରୁଛନ୍ତି। ହାଇକୋର୍ଟ ଅର୍ଡର ତିନି ମାସ ଭିତରେ ଥିଲା କାର୍ଯ୍ୟାନୁଷ୍ଠାନ ହେବା ପାଇଁ, ଦୁଇ ମାସ ହେଇଛି। ଜଙ୍ଗଲର ଯେଉଁ ନିୟମ ଅଛି, ଓଡ଼ିଶା ସରକାରଙ୍କର ଯେଉଁ ଜଙ୍ଗଲ ଫରେଷ୍ଟ ଡିପାର୍ଟମେଣ୍ଟର ନିୟମ ଅଛି, ସେ ମୁତାବକ ପ୍ରତ୍ୟେକ ଜଙ୍ଗଲ ସୁରକ୍ଷା ସମିତି ଗଠନ କରିବା ଦରକାର ଜଙ୍ଗଲ ପାଇଁ ଅଧିକାରୀମାନେ। କିନ୍ତୁ କ'ଣ ପାଇଁ ଜଙ୍ଗଲ ସୁରକ୍ଷା ସମିତି ଗଠନ କରାଯାଉ ନାହିଁ, ଏ କଥା କର୍ତ୍ତୃପକ୍ଷ ହିଁ କେବଳ ଉତ୍ତର ଦେବେ। ତେଣୁ ଏଥିରୁ ଯାହା ଜଣାପଡ଼ୁଛି, ଏଥିରେ କୌଣସି ପ୍ରତିପତ୍ତିଶାଳୀ ଲୋକଙ୍କର ହାତ ଥାଇପାରେ, ବା କର୍ମଚାରୀମାନଙ୍କର ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟ ବା ନିଜର ସ୍ୱାର୍ଥପର ଦୃଷ୍ଟିକୋଣରୁ ସେମାନେ ଏ ଗରିବ ଲୋକଙ୍କୁ ନ୍ୟାୟ ଦେବାକୁ ଇଚ୍ଛା କରୁନାହାନ୍ତି। ହାଇକୋର୍ଟରେ ମୁଁ କେସ୍ କରିଛି, ରେଞ୍ଜର ଡିଏଫ୍ଓ ଓଡ଼ିଶା ସରକାର ଜଙ୍ଗଲ ସୁରକ୍ଷା କମିଟି ନିମିତ୍ତେ। ବର୍ତ୍ତମାନ ଆମ ସୁରକ୍ଷା ଆମକୁ ଦିଆଯାଉନାହିଁ, କେଉଁ କ'ଣ ପାଇଁକା? ଅସାମାଜିକ ଲୋକ ତୋଷରପାତ କରୁଛନ୍ତି, ଗଛ ପତ୍ର କାଟି କୁଟିକି ଆମକୁ କିଛି ଦେଉନାହାନ୍ତି, କ'ଣ ପାଇଁକା? ଆମ ସରକାର ଆମକୁ ନ୍ୟାୟ କାହିଁ ଦେଉନାହାନ୍ତି? ଆମକୁ ନ୍ୟାୟ ନ ମିଳିଲେ ଆମେ ରେଞ୍ଜର ଅଫିସ୍, ଡିଏଫ୍ଓ ଅଫିସ୍ ଘେରାଉ କରିବୁ।